ବହୁତ ଚର୍ଚ୍ଚିତ ଅଭିଷେକ ବାସଦେବପୁର ଭଦ୍ରକର ଅଭିଷେକ ମହାପାତ୍ର କରୋନାର ଚିକିତ୍ସା ନିମନ୍ତେ ତାଙ୍କ ଯେଉଁ ସ୍ତ୍ରୀ ରହିଥିଲେ ସହାୟତା ରାଶି ମାଗିଥିଲେ ଏବଂ ସାରା ଓଡ଼ିଶାବାସୀକୁ ନିବେଦନ କରିଥିଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ସେମାନେ ଲିଫ୍ଟରେ ଯୋଗେ କୋଲକାତା ଯାଇଥିଲେ ଏବଂ ଉନ୍ନତମାନର ଚିକିତ୍ସା ହୋଇଥିଲା ସତ କିନ୍ତୁ ଅଭିଷେକଙ୍କର ଶେଷରେ ମୃତ୍ୟୁ ହୋଇଥିଲା ତେବେ ଆମ ସାଙ୍ଗରେ ସେହି ଅଭିଷେକଙ୍କ ପରିବାର ଅଛନ୍ତି ଏବଂ ତାଙ୍କ ଯେଉଁ ସ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯାହା ବଳକା ଟଙ୍କା ରହିଥିଲା ଆଉ 10 ଲକ୍ଷ ମଧ୍ୟ ଭଦ୍ରକ ରେଡ଼କ୍ରସ୍କୁ ଦେଇଛନ୍ତି ତେବେ ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା ଆମ ସାଙ୍ଗରେ ଅଛନ୍ତି ଅଭିଷେକଙ୍କ ସ୍ତ୍ରୀ ଅଛନ୍ତି ମୌସୁମୀ ମହାପାତ୍ର ଅଛନ୍ତି ଏବଂ ତାଙ୍କ ପରିବାର ଅଛନ୍ତି କ'ଣ କହିବେ ମ୍ୟାଡ଼ାମ ଏଇ ଯେଉଁ ଆପଣ ଅଭିଷେକ ମହାପାତ୍ରଙ୍କୁ ସିନା ବଞ୍ଚାଇ ପାରିଲୁନୁ ଆପଣଙ୍କ ସ୍ୱାମୀଙ୍କୁ କିନ୍ତୁ ଦୁଃଖ ଲାଗୁଛି ଆମକୁ ବି କିନ୍ତୁ ଆପଣଙ୍କୁ ସ୍ୱାଗତ କରିବି ଆପଣ ଯେଉଁ ଆଜି ଯେଉଁ ପଇସା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ 30 ଲକ୍ଷ ଏବଂ 10 ଲକ୍ଷ ଯେଉଁ ରେଡ଼କ୍ରସ୍କୁ ଦେଇଛନ୍ତି ଏତେ ବିଳମ୍ବ କାହିଁକି କଲେ ମାନସିକ ସ୍ତରରେ ଠିକ୍ ନଥିଲି ଆଉ ଯେହେତୁ କୋଭିଡ୍ ସମୟ କିଛି ସମୟ ଦରକାର ଥିଲା ସବୁ ତ ସେଥିପାଇଁ ବିଳମ୍ବ ହେଲା ବିଳମ୍ବ ହେଉ ପଛେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସିଏମ୍ ଫଣ୍ଡ ଆଉ ଭଦ୍ରକ ଜିଲ୍ଲାର ରେଡ଼କ୍ରସ୍କୁ ଆପଣଙ୍କ ସ୍ୱାମୀ ଯେତେବେଳେ କରୋନାର ଚିକିତ୍ସା ପାଇଁ ଆପଣ ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ କେତେ ଓଡ଼ିଶାବାସୀ ଯେଉଁ ଆପଣଙ୍କୁ କେତେ ଟଙ୍କା ସହାୟତା ରାଶି କରିଥିଲେ ଆଉ ଆପଣ ଯେଉଁ ଲିଫ୍ଟରେ ଯେଉଁ ଗଲେ ପଶ୍ଚିମବଙ୍ଗ ଗଲେ ଯେଉଁ ଉତ୍ତମ ଚିକିତ୍ସା ପାଇଁ ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଆଉ ଯାହା ବଳକା ରହିଲା କେତେ ଟଙ୍କା ଆପଣ ପୁଣି ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ୍ ଫଣ୍ଡକୁ ପ୍ରଦାନ କଲେ ଆପଣମାନଙ୍କର ସହାୟତା ମାଗିଥିଲି ମୋତେ ବିଭିନ୍ନ ଆକାଉଣ୍ଟରେ ଆସିଥିଲା ସାହାଯ୍ୟ ଆପଣମାନେ ମୋତେ ବହୁତ ସାହାଯ୍ୟ କରିଥିଲେ 3-4 ମାସର ଚିକିତ୍ସା ପରେ ବହୁତ ପଇସା ଖର୍ଚ୍ଚ ହୋଇଛି ମୋ ପାଖରେ ଯାହା ବି ଥିଲା ମୁଁ ସାର୍ଙ୍କୁ ଆପଣ ଆପଣ ଯେଉଁ କହୁଛନ୍ତି ଯେଉଁ ମାନସିକ ଚିନ୍ତା ଥିଲା ବା ଏତେ ବିଳମ୍ବ କଲେ କିନ୍ତୁ ଏ ଯେଉଁ ଏବେ ଯେଉଁ ପ୍ରଦାନ କଲେ କେତେ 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 ଲୋକଙ୍କର ଯେଉଁ ଆପଣ ଯେଉଁ ସହାୟତା କରୁଛନ୍ତି ଆହୁରି ବି ଅନେକ ଲୋକ ଆପଣଙ୍କର ଏ ଯେଉଁ ପଇସାରେ ବି ଚିକିତ୍ସିତ ହେବେ କ'ଣ ଭାବିଥିଲେ ଆପଣ ପ୍ରଦାନ କଲେ ଯେହେତୁ ମୋ ସ୍ୱାମୀଙ୍କର ଚିକିତ୍ସାରେ ପାଇଁ ପଇସା ମୁଁ ସମସ୍ତଙ୍କୁ ନିବେଦନ କରିଥିଲି କି ମୋ ସ୍ୱାମୀଙ୍କ ପାଇଁ ଦେବେ ବୋଲି ଦିଅନ୍ତୁ ବୋଲି ଯେହେତୁ ମୋ ସ୍ୱାମୀ ତ ମୋ ପାଖରେ ରହିଲେନି ମୁଁ ଚାହୁଁନି କି କୋଭିଡ଼ର ଦ୍ୱିତୀୟ ଲହରରେ ବହୁତ ପରିବାର ଏମିତି ମୋ ଭଳିଆ ବହୁତ ଝିଅ ତାଙ୍କର ସ୍ୱାମୀ ହରାଇଛନ୍ତି ତ ଏହାପରେ ଆଉ କାହାର ଏମିତି ପଇସା ପାଇଁ ଅସୁବିଧା ନ ହଉ କିଛି ମାତ୍ରାରେ ମୁଁ ସାହାଯ୍ୟ କରିପାରିବି ବୋଲି ଭାବୁଛି ସେଥିପାଇଁ ମୁଁ ଆସିକି ଜିଲ୍ଲାପାଳଙ୍କ ଅଫିସରେ ନିଶ୍ଚିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବି ମଧ୍ୟ କରୁଥିଲେ ଜିଲ୍ଲାପାଳଙ୍କ କ'ଣ କହିଲେ ଆପଣ ଯେଉଁ ଆସିଥାନ୍ତେ ଏକଦମ ବାସଦେବପୁରରୁ ଆସିଥିଲେ ଏବଂ 40 ଲକ୍ଷ ଟଙ୍କା ଆପଣ ପ୍ରଦାନ କଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ କ'ଣ କହିଲେ ସେମିତି ଆଶ୍ୱାସନା ଜଣାଇଛନ୍ତି ମୁଁ ସୁବିଧା ଅସୁବିଧାରେ ମୋତେ ସାହାଯ୍ୟ କରିବ ଆପଣ ଏଇ ଯେଉଁ ଦାନ କରିକି ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି ମୋ ସ୍ୱାମୀଙ୍କ ଆତ୍ମା ଆତ୍ମା ଶାନ୍ତି ହଉ ସେତିକି ମୁଁ ଚାହୁଁଛି ନିଶ୍ଚିତ ତାଙ୍କ ପରିବାର ଅଛନ୍ତି ଏବଂ ତାଙ୍କ ପିତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ଆଉ ଯେଉଁ ବରିଷ୍ଠ ଆଇନଜୀବୀ ଅଛନ୍ତି ଆଜ୍ଞା କ'ଣ କହିବେ ଆପଣଙ୍କ ଏଇ ଯେଉଁ ଆପଣ ଦେଖୁଛନ୍ତି ଅଭିଷେକ ତ ସିନା ବଞ୍ଚାଇ ପାରିଲେନି ତାଙ୍କ ସ୍ତ୍ରୀ ଆଜି 40 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଏବଂ ଭଦ୍ରକ ରେଡ଼କ୍ରସ୍କୁ ପ୍ରଦାନ କଲେ ସେ ନେଇ କ'ଣ କହିବେ ମୁଁ ମୌସୁମୀ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଅଭିଷେକ ମହାପାତ୍ରର କରୋନାର ଦ୍ୱିତୀୟ ଲହର ସମୟରେ ସେ ଯେଉଁ ଅସୁବିଧାରେ ପଡ଼ିକି ମୌସୁମୀ ସାହାଯ୍ୟ ମାଗିଥିଲା ଓଡ଼ିଶାବାସୀ ସମସ୍ତ ପ୍ରକାର ବହୁ ଟଙ୍କା ସାହାଯ୍ୟ କରିଛନ୍ତି ତାକୁ ବଞ୍ଚାଇବା ପାଇଁ ବିଧିର ବିଧାନ ଭଗବାନ ଅଭିଷେକକୁ ତଥା ପାଖକୁ ନେଇଗଲେ କିନ୍ତୁ ମୌସୁମୀକି ଯେଉଁମାନେ ସାହାଯ୍ୟ କରିଥିଲେ ସେ ତା ଦୁର୍ଦ୍ଦିନ ସମୟରେ ମୌସୁମୀ କିନ୍ତୁ ଆଜି ପଛରେ ପଡ଼ିନାହିଁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଜନସାଧାରଣଙ୍କ ପଇସା ପୁଣି ଜନସାଧାରଣ ପାଖକୁ ଫେରିଯାଉ ଏଇ ଚେଷ୍ଟା ସେ କରିଛି ସିଏ ଯେମିତି ଦୁଃଖରେ ଥିଲା କଷ୍ଟରେ ଥିଲା ପଇସାପତ୍ର ତା ପାଖରେ ନଥିଲା ସେଇଭଳିଆ କେହି ଏମିତି ପଇସାପତ୍ରରେ ଅସୁବିଧାରେ ନ ପଡ଼ନ୍ତୁ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ମୌସୁମୀ ଆଜି ଚେଷ୍ଟା କରିଛି ସେଥିପାଇଁ ସିଏ ଆସିକି 40 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାର୍ଟିକୁ 30 ଲକ୍ଷ ଭଦ୍ରକ ରେଡ଼କ୍ରସ୍କୁ 10 ଲକ୍ଷ ଟଙ୍କା ଦାନ କରିଛି
मौसुमी महांती के धन्यवाद देवी मौसुमी महांती आम रोटरी क्लब मिडटाउन साहय मागी जिलापा जोजोग करने बदान्यता कम कर स्वामी चलीगला अनेक लोक टंका पैसा चापिक रखि दिंती पैसा अनेक पैसा आसता पैसा चापिक रखी था कि मौसुमी से पैसा को आज फेरेची उदाहरण सृष्टि करसी मो स्वामी सीना चलीगला मो पैसा आउ कौन काम लगे क्यापाई लगे बाहर आठ दिन पर हाथ रू जो मेहंदी छाड़ ना मुंड गोड़ जिते पादर जिते अलता छाड़ ना से मो स्वामी ये अवस्था मो स्वामी चलीगला ये पैसा से भाया दिन दुखी काम लगू ये से दान कर आम सागर आउ जे बदान्य व्यक्ति अच्छा सहित प्रतिक्रिया ना मुझे पेशार आईनजीवी धीरेन्द्र राय मौसुमी महांतर भौणी आम गाँव बहुत करती मत जो जा प्रस्ताव देला मु प्रथम अतिशयोग कहली रोटारियन मध्यम आम ये 30 लाख 10 लाख टाँचा रेडक्रस को 40 लाख टाँग देवाई प्रस्तुत थी से जो टाटा को आम देलु से टाटा मौसुमी देला कहीं अन्न मान मुहर हस आसु यही उदाहरण टाक आज से सृष्टि कला यह हूँ यह ओडार नुह सारा भारत बर्ष एक उदाहरण हो जनैका मौसुमी महांती जे कि कोविड्र द्वितीय लहर समय बासुदेवपुर मंदारी ग्रामर अभिषेक महापात्र को विवाह करते बहर 8 दिन मध्य स्वामी कोविड रे आक्रांत हो बहुत सीरीयस कंडीशन थे एक्मो चिकित्सार आवश्यकता पड़ता से समस्त अनुरोध करते दुदिन समय आर्थिक सहायता देवाई बहुत बादन्य व्यक्ति मैंने स्वामी चिकित्सा निम्ते आर्थिक सहायता प्रदान करते किंतु विडम्बना विषय तक स्वामी चिकित्सा समय मृत्युवरण करते परवर्ती समय मौसुमी जो अर्थ पाई विभिन्न बादन व्यक्ति से अर्थ रु 30 लाख टंका माननीय मुख्यमंत्री रिलीफ पांडि को एवं आउ 10 लाख टंका आम जिला रेडक्रॉस पांडि को प्रदान करिया करने निष्पत्ति नहीं आमर रोटारिया क्लब भद्रक कार्य बाधान्य कार्य सहायता कर आज से दुईटी चेक आमर माननीय मुख्यमंत्री रिलीफ पांडि को 30 लाख टंका और जिला रेडक्रॉस पांडि को 10 लाख टंका प्रदान कर टंका 30 लाख टंका आम मान्यवर मुख्यमंत्री को रिलीफ पांडि को पठाई दू आप देखिपे जो मौसुमी जो महापात्र रही जो अभिषेक स्त्री निहत भाव से जो जो तर जो बड़का जो राशि था सहायता राशि था से सहायता राशि को आज जिलापा जरिया मुख्यमंत्री रिलीफ फंड को 30 लाख और भद्रक रेडक्रॉस को 10 लाख टंका प्रदान कर प्रदान को करेतु आउ क्यों करोनार रोगी मृत्यु न होटू सब रोगी सहायता हेबो बोली जा मौसुमी कहते अर्थ जो सहायता राशि अर्थ प्रदान करी एक उदाहरण साजिंट राज्यवासी भद्रक जिलापा कार्यालय दीप्तिरंजन साहू अर्गस न्यूज़।